ଆସନ୍ତୁ ଆଜି ଆଲୋଚନା କରିବା ଡାଳଧାନରେ ଅନାବନା ଘାସର ଦମନ ଓ କିଛି ପୋକ ବିଷୟରେ ଅନାବନା ଘାସ ଗୁଡ଼ିକ ଧାନ ଫସଲ ସହିତ ସମାନ୍ତରଳ ଭାବେ ବଢ଼ିଥାନ୍ତି ରୁଆଧାନ ତୁଳନାରେ ବୁଣାଧାନ ଅଧିକ ଅନାବନା ଘାସ ଦ୍ଵାରା କବଳିତ ହୋଇଥାଏ ଧାନ ଫସଲରୁ ଅଧିକ ଅମଳ ପାଇବା ପାଇଁ ଏହି ଅନାବନା ଘାସ ଗୁଡ଼ିକର ଦମନ ନିହାତି ଆବଶ୍ୟକ ରୁଆଧାନରେ କୋଡ଼ିଏ ଦିନ ଏବଂ ଚାଳିଶ ଦିନରେ ଦୁଇଥର ହାତରେ ଘାସ ବଛାଯାଏ ମାତ୍ର ହାତରେ ଘାସ ବାଛିବା ଦ୍ୱାରା ଚାଷୀ ଭାଇମାନଙ୍କର ଅଧିକ ଖର୍ଚ୍ଚ ହୋଇଥାଏ ଏବଂ ବେଳେବେଳେ ଘାସ ବଛାଯାଇପାରେ ନାହିଁ ଘାସ ମରା ଔଷଧ ପ୍ରୟୋଗ କଲେ ଘାସ ବାଛିବା ଖର୍ଚ୍ଚ କମିଯାଏ ଏବଂ ଧାନ ଫସଲରେ ଅନାବନ ଘାସର ଦମନ ସହିତ ଉତ୍ପାଦନ ଅଧିକ ହୋଇଥାଏ କାଦୁଅ ବୁଣାଧାନରେ ଅନାବନା ଘାସର ଦମନ ପାଇଁ ଏକର ପ୍ରତି ଚାରି କେଜି ବେନସୋଲଫିରନ୍ ମିଥାଇଲ୍ ସହିତ ପେଟ୍ରିଲାକ୍ଲୋର୍ ମିଶାଇ ବୁଣିବାର ପାଞ୍ଚରୁ ଦଶ ଦିନ ପରେ ସମାନ ପରିମାଣର ବାଲି ସହ ମିଶାଇ ଛାଟି ପ୍ରୟୋଗ କରନ୍ତୁ ଏବଂ ଏକର ପ୍ରତି ଶହେ କୋଡ଼ିଏ ମିଲିଲିଟର ବିସ୍ପାରିବା ସୋଡ଼ିଅମ୍ ଶହେ ଚାଳିଶ ଲିଟର ପାଣିରେ ମିଶାଇ ବୁଣିବାର ଦଶରୁ ବାର ଦିନ ପରେ କିମ୍ବା ଘାସ ଦୁଇରୁ ତିନି ପତ୍ର ବିଶିଷ୍ଟ ହୋଇଥିଲେ ସିଞ୍ଚନ କରନ୍ତୁ ଛଟା ବୁଣାଧାନ ବିଲରେ ଅଳ୍ପ ପାଣି ଥିବା ଅବସ୍ଥାରେ ପନ୍ଦରରୁ କୋଡ଼ିଏ ଦିନରେ ଫିଙ୍ଗର ୱିଡ଼ର୍ କିମ୍ବା କୋନୋଇଡ଼ର୍ ସାହାଯ୍ୟରେ ଘାସ ନିୟନ୍ତ୍ରଣ କରନ୍ତୁ କିମ୍ବା ଘାସ ମରା ଔଷଧ ପ୍ରୟୋଗ କରନ୍ତୁ ଧାନ ଫସଲରେ ଯେତେ ପୋକ ଲାଗନ୍ତି ସେଥିମଧ୍ୟରୁ କାଣ୍ଡବିନ୍ଧା ପୋକ ଅଧିକ କ୍ଷତିକାରକ ଏହି ପୋକ ତଳି ଘେରାରୁ ଆରମ୍ଭ କରି କେଣ୍ଡା ବାହାରିବା ପର୍ଯ୍ୟନ୍ତ କ୍ଷତି କରେ କାଣ୍ଡବିନ୍ଧା ପୋକର ପରୀକ୍ଷଣ ନିୟମିତ ଭାବେ କରିବା ଆବଶ୍ୟକ ଏହା ପାଇଁ ଯୌନ ସମ୍ବେଦନଶୀଳ ଜନତା ବା ଫେରୋମ ଟ୍ରାପ୍ ଏକର ପ୍ରତି ତିନୋଟି ବ୍ୟବହାର କରନ୍ତୁ ପୁରୁଷ ପ୍ରଜାପତିର ସଂଖ୍ୟା ଗୋଟିଏ ଦିନରେ ଜନତା ପ୍ରତି ଚାରିରୁ ପାଞ୍ଚଟି ଦେଖାଗଲେ ଏହାର ନିୟନ୍ତ୍ରଣ ପାଇଁ ନିମ୍ବ ମଞ୍ଜିରୁ ତିଆରି ଔଷଧ ଆଜାରିରାକ୍ଟିନ୍ ଏକର ପ୍ରତି ଆଠଶହ ମିଲିଲିଟର ହିସାବରେ দুইশ লিটৰ পানীৰে মিছাই সিঞ্চন কৰোঁ কাণ্ডবিধা পোকৰ নিয়ন্ত্ৰণ কৰিব ক্লোৰাণ্টানিলেণ্ট জি আৰ প্ৰতী চাৰি কেজি হিচাপে নথবা কাট্ৰাফ হাইড্ৰ' ক্লোৰাড ফ'ৰ জি একৰ প্ৰত্যাশ কেজি হিচাপে সমান পৰিমাণৰ বাছ মিছি প্ৰয়োগ কৰি পাৰিব কিন্তু প্ৰ'ল অঁ দশমিক পাঁচ পৰচেণ্ট এছি কু ষে মিলি লিটৰ হিচাপে দুইশ লিটৰ পানীৰে মিছাই সিঞ্চন কৰোঁ চাছি ভাই মানে সৰ্বদা ধ্যান দে উপযুক্ত ঔষধক ସଠିକ୍ ସମୟରେ ସଠିକ୍ ମାତ୍ରାରେ ଓ ସଠିକ୍ ପ୍ରଣାଳୀରେ ପ୍ରୟୋଗ କଲେ ଅଧିକ ଫଳପ୍ରଦ ହୋଇଥାଏ ସକାଳେ ପବନ ବହୁ ନଥିବା ସମୟରେ ଔଷଧକୁ ପ୍ରୟୋଗ କରନ୍ତୁ